नमस्कार साथी, वेलकम टू आवर चैनल। आज आम आम गाँ मंदिर में अरुआन्न बाड़िया डालमा ता सांग को आंब सीजन में आंब खटाटे करूँ वीडियो टी शेष पर्यंत देखु। बाड़िया डालमा करने आम जहाँ सब परिवा नहीं से सब कदली बैगण बिलाती खंब आलू बोदी धनिया पत्र गाजर अदा यही सब परिवा पकईकी बाड़िया डालमाटा तैयारी करवा। आंब खटाटी तैयारी करने आम कंचा आंब चीनी एवं अन्य सामग्री नहीं आसतु देखिए केमता होचे। परिया पत्र कटाकटी चलती आगे सब सब करो बेगी करो। हाँ चाउलटा पकाओ पानी तातिला ना नहीं के जानी पानी ताती जाओ देख देख दीटा कुंभा ना मिस्त्री हाँ कौन खाली शुक्ला शुक्ला काटुच बोरिंग लगुच गीत बोल ଆଉ ବୋରିଂ ଗୀତ ଲାଗିବ ଲୁହ କାହିଁକି ଗୀତ ଗୋଟେ ଲଗେଇବ ନା ପିଲାମାନେ ମନ ଖୁସି ହେବ ସମସ୍ତଙ୍କର ଖୁସି ହେବ। ବାଡ଼ିଆ ଅରୁଆ ଅନ୍ନ ଡାଲମାକୁ ଆଡ଼େ ଆମ୍ବ ଖଟା ଦେଖ ତାନି ଯା ଯାଉଛି କେତେ ବାଟ ଦେଖିବା। आंबरा हाँ आंबरा काटिदेवा पूरा आंब काटिदेवा खटा देखिए प्रस्तुत करने पूर्व आंब बदले काटिकी कोईली बाहर कर दियो। खटा पाई आंब सब पिस पिस कर कटा हम कटा है से सीधा खटा बना हम। जिते शीघ्र काटे से शीघ्र डालमाटा बसैया। पानी गरम हो गलानी चाउलटा पकेଇବା।
ପରିବା ପତ୍ର କଟା ସଇଲାଣି ଚାଲିଛି କାମ ନା ଚାଲିଛି ବୋର ଲାଗୁଛି ବୋର ଲାଗୁଛି ଦେଉଛି ଗୋଟେ ଗୀତ ହଁ, ଏ ଦିଅ। ଶ୍ରାବଣ ମାସରେ ଛରି ବରତଲା ଦାଗିଥିଲା ଧାନ ରୁଆ ବେଉସା ପଡ଼ିଥିଲା ଇନ୍ଦ୍ରଧନୁ କିଆ ବୁଦା ମୂଳେ ମନ ଦିଆଦି ପାଶୋରି ଦେଲୁ କି ମନୁ ଜଗ ବାପା ଜଳିଆରେ ପାଶୋରି ଦେଲ କି ମନୁ ଘାଣ୍ଟୁଛ ପକେଇ ଉଠେଇକି ଆଉ ଜାଣିଲ ହଳଦୀ ଟିକେ ପକେଇଦେବା ପାଣିରେ ମାନେ କଦଳୀଟା ଆମର କଳା ପଡ଼ିଯିବ। ଭାତ ହେଇଗଲାଣି ଭାତ ହେଇଗଲା ଭାତକୁ ଏଥର ଛାଣି ଦିଅ ବାଡ଼ିଆ ଡାଲମା ପାଇଁ ଆମେ ଟପ୍ ବସେଇ ଦେଇଛୁ ଏବେ ପାଣି ଗରମ କରିଦେବା ବାଡ଼ିଆ ଡାଲମା ପାଇଁ ଆମର ପରିବା ସବୁ କଟା ଆସିଲାଣି ତାକୁ ଭଲ ଭାବରେ ଧୋଇଦେବା ପାଣି ଫୁଟିଲାଣି ଏଥର ପକାଇଦେବା ପାଣିରେ ଭିଜାଇଥିବା ହରଡ଼ ଡାଲିକି ଏଥର ପକେଇଦେବା। ପାଣିରେ ଭିଜା ହେଇଥିବା ମୁଗ ଡାଲିକି ଏବେ ପକେଇଦେବା। ବଟା ହଳଦୀ ଏବେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସବୁ ପରିବା ପତ୍ର ବର୍ତ୍ତମାନ ବି ପଡ଼ିଗଲାଣି ଏବେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ଡାଲମାଟା ପୁରା ଫୁଟୁଛି ଲଙ୍କା ଛେଚା ଆଉ କଞ୍ଚା ଅଦା ଛେଚା ପକେଇଦେବା। ଡାଲମା ଫୁଟିକି ରେଡ଼ି ହେଇଗଲାଣି ତା ଫୁଟଣ ବି ରେଡ଼ି କରିବା ତାକୁ ଓହ୍ଲେଇଦେବା ଏଥର। ଏବେ ଡାଲମା ବଘାରିଦେବା ଡାଲମାଟା ବଘାରିବା ପାଇଁ ଏବେ ସୂର୍ଯ୍ୟମୁଖୀ ତେଲ ଦେଇଦେବା ତେଲ ତାତିଲାଣି ଏଥର ପଞ୍ଚ ଫୁଟଣ ପକେଇଦେବା। ଏବେ ଶୁଖିଲା ଲଙ୍କା ପକେଇଦେବା ଏବେ ଭୃଷଙ୍ଗ ପତ୍ର ପକେଇଦେବା ଏବେ ଛେଚା ଅଦା ପକେଇଦେବା କଟା ହେଇଥିବା ବିଲାତିଟା ପକେଇଦେବା
ଡାଲମାଟା ଫୁଟା ହେଇଛି, କଟା ହେଇତା ଧନିଆ ପତ୍ର ଦୁଇଟା ପକେଇଦେବା। ଏଟାକୁ ବାଟିକି ଗୁଣ୍ଡ କରିକି ମସଲାଟା ଦେବେ ଦବା, ଡାଲମା ଆଉ ଖଟାର ଟେଷ୍ଟଟାକୁ ସେ ପୁରା ପୁରି ଅସମ କରେଇଦେବ। ଅରୁଆର ବାଡ଼ିଆ ଡାଲମା ସରିଗଲାଣି। ଏବେ ଖଟା ପ୍ରସ୍ତୁତ କରିବା। ପ୍ରଥମେ ଖଟାର ମସଲା ପ୍ରସ୍ତୁତ କରିବା। ସୂର୍ଯ୍ୟମୁଖୀ ତେଲ ପକେଇଦବା। ତେଲ ତାତିଗଲାଣି। ଏବେ ପଞ୍ଚଫୁଟଣ ପକେଇଦେବା। ଭୃଷଙ୍ଗ ପତ୍ର ପକେଇଦେବା। ଆମ୍ବ କଷିଆ ଅଦା ପକେଇଦେବା। କଞ୍ଚା ଲଙ୍କା ପକେଇଦେବା। ଆମ୍ବ କଷିଆ ଅଦା ପକେଇଦେବା। କରି ପାଉଡର କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା। ଏବେ କଟା ଆମ୍ବ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମ୍ବ ସିଝିଗଲାଣି, ସ୍ୱାଦ ଅନୁସାରେ ଚିନି ପକେଇଦେବା। ଖଟା ରେଡି ହେଇଗଲା, ତାକୁ ଏଥର ଓହ୍ଲେଇ ଦେବା। ଖଟାରେ ଧନିଆ ପତ୍ର ପକେଇଦେବା। ଅରୁଆ ଅନ୍ନ ଡାଲମା ଖଟା ରେଡି ହେଇଗଲା। ଚାଲ ପିଲାଙ୍କୁ ଏଥର ଡାକିଦେବା। କାକୁଡ଼ି, କଞ୍ଚାଲଙ୍କା, ଗାଜର, ବିଲାତି, ଦହି, ଆମ୍ବ କଷିଆ ଅଦା ଟିକେ ପକେଇଦେବା। ଧନିଆ ପତ୍ର ଟିକେ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇଦେବା, ଟିକେ ଘାଣ୍ଟି ଦେବା। ଜିରା ଲଙ୍କା ଯୋଉଟା ବାଟିଦେଲେ ଏବେ ଡାଲମାରେ ପକେଇଦେବା। ପିତା ହେଇଯିବ।